ଆଜିକାଲି ସବୁ ଋତୁରେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଖରିଫ ଋତୁରେ ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ଏହାପରେ ମଧ୍ୟ ଚାଷୀମାନେ ଆଶା ବାନ୍ଧି ତରଭୁଜ ଚାଷ କରିଥିଲେ। ତେବେ ଅଧିକ ଗରମ ଯୋଗୁଁ ଅନେକ ସ୍ଥାନରେ ତରଭୁଜ ଫସଲ ନଷ୍ଟ ହୋଇଯାଇଛି। ପ୍ରକୃତି ସାଜୁଛି ଦାଉ। ଝାଳବୁହା ପରିଶ୍ରମ କରିଥିବା ଚାଷୀର ଫସଲ ଉଜୁଡ଼ି ଯାଉଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କଇଁଟପଦର ଗାଁରେ 50ରୁ ଉର୍ଦ୍ଧ୍ୱ ଚାଷୀ ଦୀର୍ଘ ବର୍ଷ ହେବ ଉଦନ୍ତୀ ନଦୀ ତଟରେ ଖରାଦିନେ ତରଭୁଜ ଚାଷ କରିଥାନ୍ତି। ତରଭୁଜ ଚାଷରେ ଗାଁର ଗୋଟିଏ ପରିବାର 50 ହଜାରରୁ ଲକ୍ଷେ ଟଙ୍କା ଯାଏ ରୋଜଗାର କରିଥାନ୍ତି। ହେଲେ ଏବର୍ଷ ଚାଷୀଙ୍କର ଆଶା ଆଶାରେ ରହିଯାଇଛି। ପ୍ରବଳ ଗରମ ଯୋଗୁଁ ଚାଷ ହୋଇଥିବା ତରଭୁଜ ଗୁଡ଼ିକ ପଚିସଢ଼ି ନଷ୍ଟ ହୋଇଯାଇଛି। ବର୍ଷ ଆଗନୁ କରୁଛୁ ଆଜ୍ଞା, ଆମର ଲକ୍ଷେ ଲକ୍ଷେ ଟଙ୍କା ଆସି 50-60 ଲୋକ ଚାଷ କରୁଥିଲୁ ଆଜ୍ଞା। ଏଇ ବର୍ଷ ଯେନ୍ତା ହେଇଗଲା ଯେ ଆଜ୍ଞା, ଆମର କୁଲି ମଜୁରୀ ଲଗାବା ଲାଗତେ ଆଜ୍ଞା, ଭୂତି ବି ବାନି ନି ପୁରି ପାରଲା ସାର୍। ବର୍ଷ ଆଗେ ଆମର ଗାଁକେ ପିକଅପ୍, ଲାଇନ୍ ଟ୍ରକ୍ ସବୁ ଲାଗେ। ବହୁତ କିଛି ଆମେ ଆମର ଗାଁ ଇ ଉଦନ୍ତୀ ନଦୀ ଲାଗି ଆମେ ବହୁତ କିଛି ଡେଭଲପ କରିଥିଲୁ। କିନ୍ତୁ ଏଇ ବର୍ଷ ପ୍ରଚଣ୍ଡ ଖରା ଲାଗି ଆମର ଯେନ୍ 50-60 ଜଣ ପରିବାର ଅଛୁ, ସବୁ ନଷ୍ଟ ହେଇଯିବାକେ। ସେ ତରଭୁଜ ନଷ୍ଟ ହେଇଗଲା ହେଇଗଲା, ପରିବାର ବି ନଷ୍ଟ ହେବାକେ ବେଲ ନାହିଁ। କିନ୍ତୁ ଏତି ଆମକେ ସହଯୋଗ ଆମର ଯେନ୍ ସରକାର, ଓଡ଼ିଶା ସରକାର କିଛି ଗୋଟେ ଆମକେ ମାନେ ସହଯୋଗ କଲେ, ଆମର ଏଇ ଯେନ୍ 50-60 ପରିବାର ଅଛୁ, ସେମାନକେ କିଛି ଗୋଟେ ସହଯୋଗ କଲେ ଆମର ପରିବାର ପ୍ରତିପୋଷଣ କରମୁ। ସାରା ରାଜ୍ୟରେ ବଢି ଚାଲିଛି ଖରାର ପ୍ରକୋପ। ପ୍ରବଳ ଖରା ପାଇଁ ନୂଆପଡ଼ା ସିନାପାଲି ବ୍ଲକରେ ଥିବା ଉଦନ୍ତୀ ନଦୀରେ ପାଣି ଶୁଖି ଯାଇଛି, ଯାହାଫଳରେ ପାଣିର ଅଭାବରୁ ଚାଷ କରିଥିବା ତରଭୁଜ ପଚିସଢ଼ି ନଷ୍ଟ ହୋଇଯାଇଛି। ଚାଷୀଙ୍କର ଏଭଳି ପରିସ୍ଥିତିରେ କୌଣସି ସହାୟତା ଯୋଗାଇ ଦିଆଯିବ ନାହିଁ ବୋଲି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି। ତେବେ ଏଥିପାଇଁ ସରକାରଙ୍କର ତତ୍ପରତା ରହିବା ଆବଶ୍ୟକ ବୋଲି ଚାଷୀମାନେ ଦାବି କରିଛନ୍ତି। ତ ବର୍ତ୍ତମାନ ତ ଯୋଉ ଟେମ୍ପରେଚର ବର୍ତ୍ତମାନ ଅଛି, 44 ଡିଗ୍ରୀ ପହଞ୍ଚିଲାଣି। ଆଉ ଏଇ ଯୋଉ ତରଭୁଜ କ୍ରପଟି, ତାକୁ 40 ଡିଗ୍ରୀ ପର୍ଯ୍ୟନ୍ତ ଭଲ ତାର ଯୋଉ ଇଏ ଆସିବ। ଆଉ ଅଧିକା ଟେମ୍ପରେଚର ହେଲେ ସିଝିଯାଏ କହିଥା, ତାର ଟିକେ ତାର ପ୍ରଭାବଟା ପଡେ। କଣ ହେଇଥିବ ପ୍ରକୃତରେ, ତାକୁ ଟିକେ ଆମେ ଅନୁସନ୍ଧାନ ବି କରିବା। ଆଉ ପଚି ଯାଇଛନ୍ତି ବୋଲି ଯୋଉଟା କହୁଛନ୍ତି, ଆମେ ଦେଖିବା କଣ ହେଇଛି। ଅଧିକ ଗରମ ଯୋଗୁଁ ତରଭୁଜ ଫସଲ ନଷ୍ଟ ହୋଇଛି। ଫଳରେ ଚାଷୀକୁଳ ହତାଶ ହୋଇପଡୁଛନ୍ତି। ତେବେ ସରକାରୀ ସ୍ତରରେ ଚାଷୀଙ୍କୁ ସହଯୋଗ କିମ୍ବା ସହାୟତା ମିଳିପାରୁନି। ଏଇଠି 50ରୁ ଉର୍ଦ୍ଧ୍ୱ ଚାଷୀଙ୍କର ତରଭୁଜ ଚାଷ ନଷ୍ଟ ଭ୍ରଷ୍ଟ ହୋଇଛି ଏବଂ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାର ଏମାନଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ, ଆଗାମୀ ଦିନରେ ଜଣାପଡ଼ିବ। ନୂଆପଡ଼ାରୁ ଖୁଟରାମ ସୁନାନୀ, ଜି ମିଡିଆ।